ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି ଧାନ ଚାଷ। ଧାନ ଚାଷ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ, କେତେ ଲାଭ ହୋଇଥାଏ ଆଉ କେମିତି ରୁଆ ଗଲେ, କେମିତି କଲେ ଭଲ ଅମଳ ହୋଇଥାଏ, ତ ସେହି ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଗୋଟିଏ ଭିଡ଼ିଓରେ ଜଣାଇବି। ତ ଦର୍ଶକ ବନ୍ଧୁ, ଡେରି କାହିଁକି କରୁଛନ୍ତି? ତ ଚାଲନ୍ତୁ ଦେଖିବା ଧାନ ଚାଷ। ଏହି ଧାନ ହେଉଛି ଶ୍ରୀ ସମ ଭେରାଇଟିର ଧାନ, ଶ୍ରୀ ସମ, ଯେଉଁଟାକି 115 ଦିନ ଭିତରେ ଅମଳ ହୋଇଯାଇଥାଏ। ଏହି ଧାନ ଚାଷ କରିବାକୁ ହେଲେ ଆପଣମାନଙ୍କୁ ପ୍ରଥମରେ ଜାଗାକୁ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ଜାଗା ଯଦି ପ୍ରସ୍ତୁତ ହୋଇଗଲା, ତାପରେ ଭୁତିଆର, ହଳଧରା, ସାର ଏସବୁ ଜିନିଷ ଦରକାର ହୋଇଥାଏ। ମୁଁ ଏହି ଜମି ଯେଉଁ ଦେଖୁଛନ୍ତି, ଏଇଠି ମୁଁ 2 ଏକର ଧାନ ଚାଷ କରିଛି, ଯେଉଁଠିକି ମୋତେ 30,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ଟ୍ରାକ୍ଟର ବାବଦକୁ ମୋତେ ସରିଛି 9,500 ଟଙ୍କା ଆଉ ଭୁତିଆର ବାବଦକୁ ସରିଛି ଆଉ ସାର ବାବଦକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଧାନ ଚାଷ କରୁଛନ୍ତି, ପ୍ରଥମେ ପଇସା ଯଦି ଠିକ୍ ଭାବରେ ରଖିଛନ୍ତି, ତ ଭୁତିଆରଟା ହେଉଛି ମେନ୍ ଜିନିଷ। ଯଦି ତୁମେ ଚାଷ କରିବା ପାଇଁ ଇଚ୍ଛୁକ ଅଛ, ଯଦି ଭୁତିଆର ଯଦି ତୁମ ପାଖରେ ରହିଯାଉଛି, ଠିକ୍ ସମୟରେ ରୋଇବା ପାଇଁ ଭୁତିଆର ପାଇଯାଉଛ, ତ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏହି ଫସଲରେ ପ୍ରଥମରେ ରୋଇବାକୁ ହେଲେ ଆମକୁ ଭୁତିଆର ଦରକାର ହୋଇଥାଏ ଆଉ ଜାଗାକୁ ପ୍ରସ୍ତୁତ କରିବା ପାଇଁ ଆମକୁ ହଳର ଆବଶ୍ୟକ ହୋଇଥାଏ କିମ୍ବା ଟ୍ରାକ୍ଟର ଆବଶ୍ୟକତା ହୋଇଥାଏ। ଯଦି ଚାଷ କିଆରିରେ ଆମେ ହଳ ଦ୍ୱାରା ଆଉ ଜାଗା ପ୍ରସ୍ତୁତ କରିନେଲେ, ତ ଆମକୁ ଭୁତିଆର ଆବଶ୍ୟକ ହୋଇଥାଏ। ଏକରକୁ 16 ଜଣ ଏଭରେଜରେ ଆପଣ ମାନେ ପଇସା ରଖିଥିବେ। ଯେତେବେଳେ ଚାଷ ସମୟ ହେଇଗଲା, ଏକରକୁ ଦୁଇ ଏକରକୁ ଦୁଇ 16 16ଟା ଭୁତିଆର ଏବଂ ତା ପାଇଁ ବିହନ ପ୍ରସ୍ତୁତ କରିକି ରଖିଥିବେ। ବର୍ଷା ଆସିବା ମାତ୍ରେ ଆଉ ମୌସମୀ ଦେଖିକି ପଲ୍ହା ପକାଇ ନେବେ। ପଲ୍ହା ପକାଇବାର ଠିକ୍ 17-18 ଦିନ ବୋଇଲା ବେଳେ ଚାରା ଧାନ ପଲ୍ହା ରେଡ଼ି ହେଇଯାଇଥାଏ। ସେତେବେଳେ ତୁମକୁ ଟ୍ରାକ୍ଟର ଆଉ ଭୁତିଆରର ଆବଶ୍ୟକ ହୋଇଥାଏ। ଟ୍ରାକ୍ଟର ସାହାଯ୍ୟରେ ଜମିକୁ କାଦୁଅ ପ୍ରସ୍ତୁତ କରିନେବେ ଏବଂ ସେଇ ଯେତେ ଜାଗା ଲଗାଉଛନ୍ତି, ସେଇ ଜାଗା ଅନୁସାରେ ଭୁତିଆର ରେଡ଼ି କରିଦେବେ। ଆଉ ଭଲ ହେବ ଗୋଟିଏ ଦିନ ଆଗରୁ ଯଦି ପଲ୍ହାକୁ ଘିଞ୍ଚି ଦେଲେ କମ୍ ଭୁତିଆର ମାଡ଼ ହୋଇଥାଏ। ତାପରେ ରୋଇବା ଆରମ୍ଭ କରିବେ। ମନେ ରଖନ୍ତୁ, ଯେଉଁଦିନ ରୋଇବେ, କାଦୁଅ କରି ସାରିଲା ପରେ ଡିଏପି ଆଉ ପଟାସ ଏକରକୁ କିଛି ପରିମାଣରେ ଛିଟି ଦେବେ ଆଉ ତାପରେ ରୋଇବା ଆରମ୍ଭ କରିବେ। ଯେତେବେଳେ କିଆରିରେ ଧାନ ରୋଇବେ, ସେତେବେଳେ ପାଣି ଛାଡ଼ିଦେବେ, କମ୍ ପାଣି ରଖିବେ। ଯେହେତୁ ଆମେ ଧାନକୁ ଲଗାଉଛୁ, ବୁଡ଼ିଗଲେ ଆମେ ଧାନଟା ପିଲ ମାରି ପାରିବନି। ରୋଇବା ସମୟରେ ଆମେ ଧାନ କିଆରିରେ ପାଣି ଛାଡ଼ିଦେଲେ, ରୋଇବା କିଆରିରେ ପାଣି ଛାଡ଼ିଦେଲା ପରେ ଆମେ ରୋଇଦେଲେ, 4 ଦିନ 5 ଦିନ ପରେ ଆମେ ଦେଖିବା ଧାନ ଯଦି ପାଲଟି ଗଲା, ତ ଆମେ ପାଣି ବାନ୍ଧିଦେବା। ତାପରେ ଧାନ ଗଛକୁ ଦେଖିକି 15 10 ଦିନ 12 ଦିନ ପରେ ଆମେ ସାର ଝିଟିଦେବା। ସାର ଝିଟି ଦେଲା ପରେ ଆମେ ପାଣିକୁ ପୁରା ବାନ୍ଧିକି ରଖିଦେବା, ଯେଉଁଟାକି ବେଶୀ ପାଣି ବି ବାନ୍ଧିକି ରଖିବାନି, ଯେଉଁଟାକି ଆମ ପିଲ୍ ମାରିବାରେ ସୁବିଧା ହେବ। ଧାନ ଗଛରୁ ବେଶୀ ନାହିଁ, 3 ଆଙ୍ଗୁଳ ପାଖାପାଖି ପାଣି ବାନ୍ଧିକି ରଖିବା। ତ ଦର୍ଶକ ବନ୍ଧୁ, କିଆରିରେ ରୋଇଲା ପରେ ସାର ଦେବା ପୂର୍ବରୁ 3 ଆଙ୍ଗୁଳ ପାଖାପାଖି ପାଣି ରଖିବା ଆଉ ପାଣି ପୁରା ଛାଡ଼ିବା ନାହିଁ, ରଖିଦେବା। ଗଛ ମାସେ ବଇଲା ବେଳେ ଚିହ୍ନି ପାରିବେନି, ପୁରା ଡେଙ୍ଗା ଡେଙ୍ଗା ହେଇକି, ପୁରା ପିଲ୍ ମାରିକି ପୁରା ବୁଦାଳିଆ ହେଇକି ରହିବ। ସେତେବେଳେ ଆପଣମାନେ ଧ୍ୟାନ ଦେବେ ଔଷଧ ପାଇଁ, ଔଷଧ ପାଇଁ ଧ୍ୟାନ ଦେବେ ଆଉ ଥରେ ସାର ପାଇଁ ଧ୍ୟାନ ଦେବେ। ତ ଧାନ ପାଖାପାଖି ରେଡ଼ି ହେଇଗଲା, ତ ଆପଣ ଭାବି ନିଅନ୍ତୁ ମୁଁ ଅମଳ କରିବା ପାଇଁ ରେଡ଼ି। ତ ମୁଁ ଆପଣମାନଙ୍କୁ ଆଉ କିଛି କହିବିନି। ଆପଣମାନେ ଯଦି ଚାଷ କରିବେ, ଶ୍ରୀ ସୋମ ଭେରାଇଟିର ଧାନ ଚାଷ କରନ୍ତୁ। ଏଇଟା ହେଉଛି ଶ୍ରୀ ସୋମ ଭେରାଇଟିର ଧାନ, ବହୁତ ଅମଳ ହୋଇଥାଏ। ମୁଁ 2 ଏକର କରିଛି। 2 ଏକର ମୁଁ ପାଖାପାଖି ଭାବୁଛି 30 କୁଇଣ୍ଟାଲ ଧାନ ଅମଳ କରିବି। ଧାନ ଯଦି ଭଲ ହୁଏ, ଏକରକୁ 18ରୁ 20 କୁଇଣ୍ଟାଲ କାହିଁ ଯିବ ନାହିଁ। କିନ୍ତୁ ମୁଁ ନର୍ମାଲ୍ ଆକାରରେ ଧରିଛି 30 କୁଇଣ୍ଟାଲ, ଏକରକୁ 15 15 30 କୁଇଣ୍ଟାଲ। ଏଇ ଯେଉଁ ଧାନ କିଆରି ଦେଖୁଛନ୍ତି, ଏଇଟା ହେଉଛି ମୋର ଧାନ ଚାଷ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଧାନ ଚାଷ କରିବେ, ତ ମେସିନ୍ରେ ମଡ଼େଇଲେ ଆପଣମାନଙ୍କୁ ଟାଇମ୍ କମ୍ ଲାଗିବ। ଯେହେତୁ ଏହି ଧାନ ଚାଷକୁ ମୁଁ ଏକଲା କରିଛି, ତ ମୁଁ ମୋ ପାଖରେ ଲେବର୍ କମ୍, ସେଥିପାଇଁ ମୁଁ ଭାବୁଛି ଏଠି ହାରଭେଷ୍ଟିଂ ମେସିନ୍, ଯେଉଁଟାକି ଡାଇରେକ୍ଟ କାଟିକି ଧାନ ଦେବ, କାଟିଦେବ, ଏକାଥରେ ମଡ଼େଇକି ଧାନ ଦେବ, ସେଇ ମେସିନ୍ରେ ମୁଁ ଏଟାକୁ ଅମଳ କରିବି ଭାବୁଛି। ତ ଦର୍ଶକ, ମୁଁ ଆଜି ପାଇଁ ଏତିକି। ଆପଣମାନଙ୍କୁ ଆଉ ଅଧିକା ଜିନିଷ ନେକ୍ସଟ ଭିଡ଼ିଓରେ ମୁଁ ଦେବି।